ସେତେବେଳେ ମୋତେ 12 ବର୍ଷ ବୟସ ହୋଇଥାଏ ଆଉ ମୁଁ ସପ୍ତମ ଶ୍ରେଣୀରେ ପଢ଼ୁଥିଲି। ବଡ଼ ଦିନ ପାଇଁ ଡିସେମ୍ବର 25ରେ ସାଙ୍ଗମାନେ ଠିକ୍ କରିଥିଲୁ ଭୋଜି କରିବାକୁ। ଘରେ ମୁଁ ଜିଦ୍ଦି ଧରିଥିଲି ମୋର 100 ଟଙ୍କା ଦରକାର। ବୋଉ ମନା କଲା, କହିଲା ଘରେ ତ କେତେ କ'ଣ ଜିନିଷ ବନିବ, ତାକୁ କିଏ ଖାଇବ, ଭୋଜି କରିବା ଦରକାର ନାହିଁ। ମୁଁ ରାଗି ଯାଇ ବୋଉ ଉପରେ ଚିଲେଇଲି। ବାପା ବାହାରୁ ଫେରୁଥିଲେ, ଦେଲେ ମୋତେ ଜୋରରେ ଥାପଡ଼ଟା। ସେଦିନ ମୁଁ କାନ୍ଦି କାନ୍ଦି ଆଉ କିଛି ନ ଖାଇ ସ୍କୁଲ ଚାଲିଗଲି। ସ୍କୁଲ ଛୁଟି ପରେ ଘରକୁ ଆସିଲି। କବାଟ ଖୋଲି ପଶିଲା ବେଳକୁ ବାପାଙ୍କ କଥା କାନରେ ପଡ଼ିଲା। ମୁଁ କବାଟ ପାଖରେ ଟିକେ ଅଟକି ଗଲି। ବାପା ବୋଉକୁ କହୁଥିଲେ ପିଲାଟି କିଛି ନ ଖାଇ ସ୍କୁଲକୁ ଚାଲିଗଲା, ଫେରିଲେ ଆଗେ ଖାଇବାକୁ ଦେବ, ଆଉ ଏ ନିଅ 100 ଟଙ୍କା ତାକୁ ଦେବ, କିନ୍ତୁ ମୁଁ ଦେଇଛି ବୋଲି କହିବନି। ସତରେ ମୋ ବାପା ବହୁତ ରାଗିଲେ। ଦଶମ ଶ୍ରେଣୀରେ ପଢ଼ିଲା ବେଳେ ମୁଁ ବହୁତ ପତଳା ଥିଲି। ସାଙ୍ଗମାନେ କହିଲେ ଗୋଟେ ହର୍ଲିକ୍ସ ଆଣି ଖାଇବାକୁ। ଘରେ ଜିଦ୍ଦି କଲି ହର୍ଲିକ୍ସ ଆଣିବାକୁ, କିନ୍ତୁ ବୋଉ ମନା କଲା, କହିଲା ଏବେ ତ ପଇସା ନାହିଁ, ଆସନ୍ତା ହପ୍ତାରେ ଆଣିବା। ପର ହପ୍ତାରେ ନ ଆଣିବାରୁ ରାଗି କରି ଚେୟାର ଫିଙ୍ଗିଦେଲି, ଆଉ ପ୍ଲାଷ୍ଟିକ ଚେୟାରଟା ଭାଙ୍ଗିଗଲା। ବାପା ଦେଖି ରାଗିଗଲେ, ପାଖରେ ପଡ଼ିଥିବା ବାଡ଼ିରେ ଦେଲେ ଗୋଟେ ପାହାର। ମାଡ଼ରୁ ବଞ୍ଚିବା ପାଇଁ ମୁଁ ତଳେ ବସି ପଡ଼ିଲି। ପାହାରଟା ବାଜିଲା ମୋ ମୁଣ୍ଡରେ। ଆଉ କ'ଣ ହବାର ଥିଲା, ମୁଣ୍ଡ ଫାଟି ରକ୍ତ ବାହାରିଲା। ରକ୍ତ ଦେଖି ବାପା ବାଡ଼ିଟା ଫିଙ୍ଗିଦେଲେ। ମୋତେ କୋଳରେ ଉଠାଇ ନେଇ ଦୌଡ଼ିଲେ ସେଇ ଘର ପାଖରେ ଥିବା ପଣ୍ଡା ଡାକ୍ତରଙ୍କ ପାଖକୁ। ମୁଣ୍ଡରେ ଷ୍ଟିଚ୍ ପଡ଼ିଲା। ସେଦିନ ଅଧ ରାତିରେ କାହା ସ୍ପର୍ଶରେ ହଠାତ୍ ମୋ ନିଦ ଭାଙ୍ଗିଗଲା। 0 ପାୱାର ବଲ୍ରେ ଦେଖିଲି ବାପା ମୋ ବେଡ୍ରେ ବସି ମୋ ମୁଣ୍ଡକୁ ଆଉଁଶୁଛନ୍ତି, ଆଉ ଆଖିରେ ତାଙ୍କର ଆଖି ଲୁହ। ସତରେ ମୋ ବାପା ବହୁତ ରାଗେ। ଗ୍ରାଜୁଏସନ୍ ସରିଲା ପରେ ଦିଲ୍ଲୀରେ ବ୍ୟାଙ୍କିଂ ଜବ୍ ପାଇଁ ଇଣ୍ଟରଭ୍ୟୁ ଦେଇଥିଲି, ଆଉ ମୋତେ ICICI ବ୍ୟାଙ୍କରେ ଜବ୍ ମିଳିଗଲା। ହେଲେ ବାପା ମନା କଲେ, କହିଲେ ଏତେ ଦୂରରେ ଚାକିରି କରିବା ଦରକାର ନାହିଁ, ଘର ପାଖରେ ଦେଖ। ମୁଁ ମାନିଲିନି। ଦିଲ୍ଲୀ ପଳେଇ ଆସି ଚାକିରିରେ ଜଏନ୍ କଲି। ଘରକୁ ଫୋନ୍ କଲେ ବୋଉ ଆଉ ସାନ ଭଉଣୀ କଥା ହୁଅନ୍ତି, କିନ୍ତୁ ବାପା କଥା ହୁଅନ୍ତିନି। 1.5 ବର୍ଷ ପରେ ଛୁଟି ନେଇ ଘରକୁ ଆସିଲି। ବାପା ମୋ ସହିତ କଥା ହେଲେନି। ଗାଁ ସାଙ୍ଗମାନଙ୍କ ସହ ମିଶି ବୁଲି ରାତିରେ ଘରକୁ ଫେରିଲି। ଦେଖିଲି ବାପା ରୋଷେଇ ଘରେ ବୋଉଙ୍କ ପାଖରେ ବସି ଚିକେନ ରୋଷେଇ କରୁଥିଲେ, ଆଉ ବୋଉକୁ କହୁଛନ୍ତି ଭଲ କରି ଚିକେନଟା କଷା କରିବ, ଆଉ ଲେଗ୍ ପିସ୍ ପୁଅକୁ ବହୁତ ପସନ୍ଦ। କେତେ ଦିନ ହେଲାଣି ଚିକେନ କଷା ଖାଇନଥିବ। ଏବେ ତ ଘରକୁ ଆସିଛି, ଦିଲ୍ଲୀ ଫେରିଲା ବେଳେ ତାକୁ କହିବି ଆମକୁ ବି ସାଙ୍ଗରେ ନେଇଯିବ, କିଛି ଦିନ ବୁଲିକି ଫେରିଆସିବା। ସତରେ ମୋ ବାପା ବହୁତ ରାଗେ। ଆଜି ଭାବୁଛି ଖାଲି ମୋ ବାପା କାହିଁକି, ସମସ୍ତଙ୍କ ବାପା ମଧ୍ୟ ଏମିତି ରାଗି ହୋଇଥିବେ। ତେବେ ଯଦି ଆପଣମାନଙ୍କ ବାପା ଏଭଳି ରାଗି ହେଇଥାନ୍ତି ଆଉ ଆପଣମାନଙ୍କର କୌଣସି ଷ୍ଟୋରି ଥାଏ, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଥ୍ୟାଙ୍କ ୟୁ।